କାହା ସ୍ୱାର୍ଥରେ ମେଣ୍ଟ ଗଠନ କରାଯାଉଛି? ଏହା ପଛରେ କାହାର ସ୍ୱାର୍ଥ ରହିଛି? ବିଜେପି ନା ବିଜେପିର? ରାଜ୍ୟର ସ୍ୱାର୍ଥ ନେଇ ନେତାମାନେ ନିଜ କ୍ୟାରିୟର ଗଢ଼ୁନାହାନ୍ତି ତ? ଯଦି ମେଣ୍ଟ ହୁଏ କେଉଁ ମୁହଁ ନେଇ ବିଜେପି ଯିବ ଜନତାଙ୍କ ପାଖକୁ? ଜନତାଙ୍କୁ କ'ଣ କହି ଭୋଟ ମାଗିବ? ବିଜେପିକୁ ଜନତାଙ୍କ ପ୍ରଶ୍ନ ରହିବ, ଆପଣ ତ କହୁଥିଲେ ତାମିଲ ସରକାର, ପାଣ୍ଡୁ ସରକାର ଆମର ଦରକାର ନାହିଁ, ରାଜ୍ୟରେ ପଦ୍ମ ଦରକାର, କିନ୍ତୁ ଏବେ କ'ଣ ହେଲା? ଏବେ କ'ଣ ହେଲା ଯେ ପାଣ୍ଡିଆନ ଆଉ ନାହିଁ କି ସେ ତାମିଲ ସରକାର ଆଉ ନାହିଁ? ସେତେବେଳେ ବିଜେପି ନେତାଙ୍କ କ'ଣ ଉତ୍ତର ରହିବ? ବିଜେପି ନେତାଙ୍କ ଉତ୍ତର, ପାଣ୍ଡିଆନ ଏବେ ଆଉ ତାମିଲ ନୁହନ୍ତି, ସେ ମେଣ୍ଟରେ ମିଶିଲା ପରେ ଶୁଦ୍ଧ ଓଡ଼ିଆ ହୋଇଗଲେ, ସିଏ ଶାସନ କଲେ, ଆମର କିଛି ଅସୁବିଧା ନାହିଁ। ଏବେ ଜନତାଙ୍କୁ ଭାବିବାର ବିଷୟ, ଯେଉଁ ଦଳକୁ ଆମେ ବିକଳ୍ପ ଭାବରେ ବାଛିଥିଲୁ ସେହି ଦଳ ଏବେ ଅନ୍ୟର ଆଶ୍ରାରେ ଆଶ୍ରିତ ହେଉଅଛି। ସତରେ ଜନତା ମୂର୍ଖ ନା ଦଳଗୁଡ଼ିକ ଜନତାକୁ ମୂର୍ଖ ବନାଉଛନ୍ତି? ବାସ୍ତବରେ କହିବାକୁ ଗଲେ ଏଠି କେହି ବିରୋଧୀ ନୁହନ୍ତି, ଏଠି ନିଜର ସ୍ୱାର୍ଥ ପାଇଁ ସବୁବେଳେ ଚେଷ୍ଟିତ ଥାନ୍ତି। ଯେତେବେଳେ ଟିକିଏ ସୁଯୋଗ ମିଳିବ ତାକୁ ଝାମ୍ପିବାକୁ 100% ଚେଷ୍ଟା କରିଥାନ୍ତି। ଓଡ଼ିଶାର ଜନତା ଏବେ କରିବେ କ'ଣ? କାହାକୁ ବାଛିବେ ନିଜର ଶାସନକର୍ତ୍ତା ରୂପରେ? ଜନତାଙ୍କ ପାଖରେ ରହିଛି ଆଉ ଏକ ବିକଳ୍ପ, ସେ ହେଉଛି କଂଗ୍ରେସ। ହଁ ଆଜ୍ଞା, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଯାହା ଜନତାଙ୍କ କଥାକୁ ଠିକ୍ସେ ବୁଝିପାରିବ। ଦର୍ଶକ ବନ୍ଧୁ, ମେଣ୍ଟ ହେଉ କି ଡବଲ ଇଞ୍ଜିନ୍ ସରକାର ହେଉ, ରାଜ୍ୟର ସବୁବେଳେ ସ୍ୱାର୍ଥ ରହିବା ଦରକାର। ଖାଲି ଦେଖିବାର କଥା ରହିଲା ମେଣ୍ଟ ହେଲା ପରେ ବିଜେପି ଏବଂ ବିଜେଡ଼ିର କ'ଣ ଆଭିମୁଖ୍ୟ ରହୁଛି ତାହା ବାକି ରହିଲା।